ନମସ୍କାର ଦର୍ଶକ ବନ୍ଧୁ, ଏହି ରଜ ସଂକ୍ରାନ୍ତି ଜୁନ୍ 15 ତାରିଖ ଠାରୁ ବଦଳିବ ଏହି ଚାରୋଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ। ଆସିବ ଘରକୁ ପ୍ରଚୁର ଧନ। ଦୀର୍ଘ 500 ବର୍ଷ ପରେ ଚଳିତ ବର୍ଷ ରଜ ସଂକ୍ରାନ୍ତିରେ ଗ୍ରହମାନଙ୍କର ମହାସଂଯୋଗ କାରଣରୁ ଅନେକ ରାଶିର ବ୍ୟକ୍ତିଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଗ୍ରହମାନଙ୍କର ରାଶି ପରିବର୍ତ୍ତନ କାରଣରୁ ପାଞ୍ଚଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଅଦ୍ଭୁତ ଗତି କାରଣରୁ ସେମାନେ ମାଲାମାଲ ହେବାକୁ ଯାଉଛନ୍ତି। ଏହି କାରଣରୁ ମନପସନ୍ଦର ଚାକିରି ମିଳିବାର ସୁଯୋଗ ମଧ୍ୟ ରହିବ। ଏହି ବ୍ୟକ୍ତିମାନଙ୍କୁ ଲୋକେ ଅଧିକ ପସନ୍ଦ କରିବା ଆରମ୍ଭ କରିଦେବେ। ତେବେ ଚାଲନ୍ତୁ, ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିନେବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଭୁ ଭୋଲେନାଥଙ୍କୁ ବିଶ୍ୱାସ କରୁଥିଲେ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା ସେଇ ଭାଗ୍ୟବାନ ବ୍ୟକ୍ତିମାନଙ୍କର ରାଶି। ଫାର୍ଷ୍ଟ ହେଉଛି ତୁଳା ରାଶି। ଆପଣଙ୍କୁ ଜୀବନରେ ବର୍ତ୍ତମାନ ଅପାର ସଫଳତା ମିଳିବାକୁ ଯାଉଛି। ଘରେ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବାକୁ ଯାଉଛି। ଏହି ରଜ ସଂକ୍ରାନ୍ତି ଠାରୁ ଆପଣ କିଛି ନୂଆ କରି ଦେଖାଇବାକୁ ଯାଉଛନ୍ତି। ବେରୋଜଗାରୀ ଯୁବକମାନଙ୍କୁ ଭଲ ଚାକିରି ମିଳିବାର ସମ୍ଭାବନା ବହୁତ ରହିଛି। ନୂଆ କାର୍ଯ୍ୟରେ ଆସୁଥିବା ବିଘ୍ନ ବର୍ତ୍ତମାନ ଦୂର ହେବାକୁ ଯାଉଛି। ସାମାଜିକ କାର୍ଯ୍ୟ କରିବାର ସୁଯୋଗ ପ୍ରାପ୍ତ ହେବ ଏବଂ ଜୀବନର ସମସ୍ୟା ମଧ୍ୟ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି। ପରବର୍ତ୍ତୀ ରାଶିଟି ହେଉଛି ବୃଷ ରାଶି। ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଦେଖାହେବ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଧନ ଲାଭ ହେବାର ସୁଯୋଗ ରହିଛି। ଜୀବନରେ ଥିବା ସବୁ ପ୍ରକାରର ଦୁଃଖ କଷ୍ଟର ଅନ୍ତ ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ରଜ ସଂକ୍ରାନ୍ତି ପରର ସମୟ ହେଉଛି ଅତ୍ୟନ୍ତ ଶୁଭଦାୟକ ଏବଂ ଆପଣମାନଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବାର ବହୁତ ସୁଯୋଗ ରହୁଛି। ଏମାନଙ୍କ ଘରେ ଅଧିକ ମାତ୍ରାରେ ଖୁସିର ବର୍ଷା ହେବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି। ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଆର୍ଥିକ ସଙ୍କଟ ଠାରୁ ମୁକ୍ତି ମିଳିବ। ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଅନେକ ଅନେକ ପରିଶ୍ରମ କରି ନିଜର ଏକ ନୂତନ ପରିଚୟ ସୃଷ୍ଟି କରିବେ। ଆଗାମୀ ସମୟରେ ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଛି। ରଜ ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବାକୁ ଯାଉଛି। ହଠାତ୍ ଆପଣଙ୍କୁ ଆର୍ଥିକ ଲାଭ ମିଳିବାକୁ ଯାଉଛି। ପରିବାରର ଖର୍ଚ୍ଚର ପରିମାଣ ବଢ଼ିଯିବାରୁ ସମସ୍ୟା ସୃଷ୍ଟି ମଧ୍ୟ ହୋଇପାରେ। ବ୍ୟବସାୟରେ ଲାଭବାନ ହେବେ। କଳା, ସାହିତ୍ୟ, ସଙ୍ଗୀତ ଓ ଚଳଚ୍ଚିତ୍ର ତଥା ରାଜନୀତି ଓ ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ବନ୍ଧୁ, ଆପଣମାନେ ଯଦି ଏ ଭିଡ଼ିଓଟିକୁ ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜର ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନଙ୍କର ରାଶି ଏହି ରଜ ସଂକ୍ରାନ୍ତି ଠାରୁ, ମିଥୁନ ସଂକ୍ରାନ୍ତି ଠାରୁ ଚମକିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶିଟି। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। ଆପଣଙ୍କ ଘରେ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବ, ଯେଉଁ କାରଣରୁ ସମାଜରେ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ। ଆପଣଙ୍କୁ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ମିଳିବାର ପୂରା ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଉନ୍ନତିର କୌଣସି ବଡ଼ ଖୁସି ଖବର ମିଳିବାକୁ ଯାଉଛି ଏବଂ ଆପଣମାନଙ୍କର ଅଟକି ରହିଥିବା କାମ, ଫାଇଲ୍ ପତ୍ର, ସରକାରୀ ଋଣ, ବିବାଦୀୟ ନିଷ୍ପତ୍ତି ସବୁକିଛିର ଶ୍ରେୟ ଆପଣଙ୍କ ସପକ୍ଷରେ ଯିବ। କିନ୍ତୁ କଥା ଦେଇଥିବା ବନ୍ଧୁ କୌଣସି କଥାକୁ ଭୁଲ ରୂପେ ପରିବେଷଣ କରିବେ କିମ୍ବା ଅସ୍ୱୀକାର ମଧ୍ୟ କରିପାରନ୍ତି। ଏଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶିଟି। ପରବର୍ତ୍ତୀ ରାଶିଟି ହେଉଛି ମେଷ ରାଶି। ଶ୍ରୀ ହନୁମାନଙ୍କ କୃପାରୁ ଆପଣଙ୍କ ଜୀବନରେ ସବୁ ପ୍ରକାରର ସମସ୍ୟା ଦୂର ହେବାକୁ ଯାଉଛି। ଅତି କଠିନ କାମକୁ କରି ଆପଣ ଆଗକୁ ଆଗକୁ ବଢ଼ି ଚାଲିବେ। କଠିନ ପରିଶ୍ରମ ଏବଂ ଶ୍ରମିକ କାର୍ଯ୍ୟ କରୁଥିବା ଲୋକଙ୍କୁ ଶ୍ରୀ ହନୁମାନଙ୍କ କୃପାରୁ ପ୍ରଚୁର ଧନ ପ୍ରାପ୍ତି ହେବ। ପରିବାରର ସଦସ୍ୟମାନଙ୍କ ପାଇଁ ନୂଆ ନୂଆ ଜିନିଷ କିଣିପାରନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କିଛି ଦିନ ପାଇଁ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ମଙ୍ଗଳ ହେବ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ଯେଉଁ ଆମେ ପାଞ୍ଚଟି ରାଶି ଜାଣିଲେ, କ'ଣ ଆପଣମାନଙ୍କ ରାଶି ଏଇ ପାଞ୍ଚଟି ଭିତରେ ରହିଛି? ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। କ'ଣ ଆପଣମାନଙ୍କ ରାଶି ଭାଗ୍ୟଶାଳୀ ଅଟେ? କମେଣ୍ଟରେ ଲେଖିକି ଜଣାନ୍ତୁ। ଏବଂ ଆପଣମାନେ ଯଦି ଏ ଭିଡ଼ିଓଟିକୁ ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ନିଜର ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ, ସେମାନେ ବି ଜାଣନ୍ତୁ ତାଙ୍କର ଭାଗ୍ୟ କ'ଣ କହୁଛି। ଦର୍ଶକ ବନ୍ଧୁ, ଆପଣମାନେ ଶିବଶଙ୍କରକୁ ବିଶ୍ୱାସ କରୁଥିଲେ, ଭକ୍ତି କରୁଥିଲେ, କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ମହାଦେବ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖିବେ ପ୍ରଭୁ ଭୋଳାଶଙ୍କର ଆପଣମାନଙ୍କର ମନସ୍କାମନା ଅବଶ୍ୟ ପୂରଣ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।